ଇ କଡ଼ଗମ୍ ତଳେ ଥାଇ ବସି ବକ୍ଷା ମୋର ବିଧାନ କଲମର ଦୁର୍ଭାଗ ଠିକ୍ ସେତିକି ବେଳେ ଏକାଠି ଗଦାମ ଲାଗିଲା ବଦେଲା ବୃତ୍ତ ସେ ଭାବନା ତୁମର ଦାନବଳ ନିର୍ଭୀକ ଦାନବ ଇନ୍ଦ୍ର ଚନ୍ଦ୍ର ଯଦୁପତି ଯୌନକେ ସାଗର ଭିତର ତାର ବନ୍ଧୁ ପରିଜନ କି କରିବ ଶତ୍ରୁ संघरे अच्छी ताकत त्रिपुरा मोहिनी नारी तेरी नारी को चोरे आई अपेरी उच्चेष्ट भट्टपति आज्ञा देला राम लक्ष्मण सारा देवी काटला मो नासी का